କୁନି କୁନି ପିଲାମାନଙ୍କ ସହିତ 75ତମ ସାଧାରଣତନ୍ତ୍ର ଦିବସ ପାଳିଲେ କୋରାପୁଟ ଜିଲ୍ଲାର ବେଶ ଜଣାଶୁଣା ସମାଜସେବୀ ଡମ୍ବରୁ ନାୟକ। ସାଧାରଣତନ୍ତ୍ର ଦିବସ ଅବସରରେ ସମାଜସେବୀ ଡମ୍ବରୁ ନାୟକ ଆସ୍ଥା ଚିଲଡ୍ରେନ୍ ହୋମ୍ରେ ପହଞ୍ଚି କୁନି କୁନି ପିଲାମାନଙ୍କୁ ଜାତୀୟ ପତାକା ସହିତ ଖାତା ପେନ୍ ଆଉ ମିଠା ବଣ୍ଟନ କରିଥିଲେ। ଚିଲଡ୍ରେନ୍ ହୋମ୍ରେ ରହୁଥିବା କୁନି କୁନି ପିଲାମାନଙ୍କ ସହିତ କିଛି ସମୟ ହସଖୁସି କରିଥିଲେ। ଆଜିର ଶିଶୁ କାଲିର ଭବିଷ୍ୟତ, ଶିଶୁ ହସିଲେ ଦୁନିଆ ହସିବ, ଭଲ ଶିକ୍ଷା ଲାଭ କରି ଉଚ୍ଚ ଶିକ୍ଷିତ ହେବା ସହିତ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ସମାଜସେବୀ ଡମ୍ବରୁ ନାୟକ ପିଲାମାନଙ୍କୁ ବୁଝାଇଥିଲେ। ଡମ୍ବରୁ ନାୟକଙ୍କ ପାଖରେ ପିଲାମାନେ ବେଶ୍ ଖୁସି ଅନୁଭବ କରିଥିଲେ। ପ୍ରତିଦିନ ବିଭିନ୍ନ ଗ୍ରାମକୁ ଗସ୍ତ କରି ଲୋକମାନଙ୍କ ଦୁଃଖ ସୁଖ ବୁଝିବା ସହିତ ସେମାନଙ୍କର ସମସ୍ୟା କିପରି ସମାଧାନ ହେବ ସେ ନେଇ ଆଲୋଚନା କରୁଛନ୍ତି। ବିଶେଷ କରି ଯୁବଗୋଷ୍ଠୀମାନଙ୍କୁ ଆକୃଷ୍ଟ କରିବା ପାଇଁ ସେ ସବୁବେଳେ ଆଗେଇ ଆସୁଛନ୍ତି। ଡମ୍ବରୁ ନାୟକ ଏଇଭଳି ସମାଜସେବାକୁ ନେଇ ଏବେ କୋରାପୁଟରେ ଚର୍ଚ୍ଚା ଜୋର ଧରିଛି। ପୁରା ଭାରତବର୍ଷ ଆନନ୍ଦ ମୁଖରରେ ଉଲ୍ଲାସିତ ଭାବରେ ପାଳନ କରୁଅଛି। ମୁଁ ଆସିଥିଲି ଆଜି ଆସ୍ଥା ଯେଉଁ ଅରଫାନ୍ ପିଲା ରହୁଛନ୍ତି ମୁଁ ତାଙ୍କ ପାଖକୁ ଆସିଥିଲି, ତାଙ୍କ ସହିତ କିଛି ସମୟ ବିତେଇଥିଲି, ମୋତେ ବହୁତ ଭଲ ଲାଗିଲା। ତାର ବାପା ମାଆ ନାହାନ୍ତି, ସେମାନେ ଏଠି ରହୁଛନ୍ତି, ପାଠ ପଢ଼ୁଛନ୍ତି, ସେମାନେ କେମିତି କ'ଣ ରହୁଛନ୍ତି ସେସବୁ ଦେଖୁଥିଲି, ମୋତେ ଏତେ ଖୁସି ଲାଗିଲା। ପିଲାଙ୍କ ପାଇଁ କିଛି ମୁଁ ସାହାଯ୍ୟ କଲି ଆଉ ତାଙ୍କ ସହିତ ବହୁତ ସମୟ ବିତେଇକରି ମୋତେ ବହୁତ ଆନନ୍ଦିତ ଲାଗୁଛି। ଏଭଳିଆ କାମ କର ମୋତେ ବହୁତ ଭଲ ଲାଗୁଛି, ଭବିଷ୍ୟତରେ ବି ମୁଁ ଏଭଳିଆ କାମ କରିବି ଆଉ ଯାହା ଚାଲିଛି ଏ ଅନୁଷ୍ଠାନରେ ସହଯୋଗରେ ବି ମୁଁ କାମ କରିକି ଆଗକୁ ଆସିବି। ବହୁତ ବହୁତ ଆନନ୍ଦ ଲାଗୁଛି, ତାଙ୍କ ପିଲାଙ୍କ ସହିତ ମିଶିଲା ପରେ ବହୁତ ଖୁସି ଲାଗୁଛି। ଯେଉଁ ଛୋଟ ଛୋଟ ଛୁଆ ବାପା ମାଆ ଛାଡ଼ି ରହୁଛନ୍ତି, ବାପା ମାଆ ନାହାନ୍ତି, କେଉଁ ପିଲାଙ୍କର କେଉଁ ହଜି ଯାଇଥିବା ପିଲା ଆସି ସ୍କୁଲରେ ରହୁଛନ୍ତି, ଅନୁଷ୍ଠାନ ବହୁତ କିଛି ତାଙ୍କୁ ସାହାଯ୍ୟ କରିଛି, ନିଜ ଛୁଆ ଭଳିଆ ପାଳୁଛନ୍ତି, ଦେଖିଲା ପରେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ବି ଭର ଲାଗିଲା। ଆଜି ଦୃଶ୍ୟ ଦେଖି ଯେଉଁ ପରିସ୍ଥିତିରେ ପିଲାମାନେ ଏତେ ଖୁସିରେ ରହୁଛନ୍ତି, ବାପା ମାଆ ପାଖଠୁ ବି କମ୍ରେ ରହୁନାହାନ୍ତି, ବହୁତ ଖୁସି ଲାଗୁଛି ଦେଖିଲା ପରେ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।